ଓଡ଼ିଶା ଛୁଇଁଲା ମୌସୁମୀ। ଦୁଇ ଦିନରେ ସାରା ଓଡ଼ିଶାକୁ ଛୁଇଁବ। ଅସହ୍ୟ ଗରମ ଓ ଗୁଳୁଗୁଳିରୁ ମିଳିଲା ଆଶ୍ୱସ୍ତି। ପ୍ରାକ୍ ମୌସୁମୀ ବର୍ଷା ପରେ ଆଜି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମାଲକାନଗିରି, କୋରାପୁଟ, ଗଜପତି ଜିଲ୍ଲାକୁ ପ୍ରବେଶ କରିଛି। ଆଗାମୀ ଦୁଇ ଦିନ ମଧ୍ୟରେ ସାରା ଓଡ଼ିଶାକୁ ଅଗ୍ରସର ହେବା ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ରହିଛି ପାଗ। ମୌସୁମୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆଗାମୀ ପାଞ୍ଚ ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ପାଇଁ ମଧ୍ୟ ଆଲର୍ଟ ଜାରି ହୋଇଛି। ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତାକାଲି ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବର୍ତ୍ତମାନ ଯେଉଁ ମୌସୁମୀ ବାୟୁ ଯେଉଁ ସ୍ଥିତିରେ ଆସିଛି, ପୁରା ସକ୍ରିୟ ସ୍ଥିତିରେ ଆସିଛି, ଭଲ ବର୍ଷା ଆରମ୍ଭ ହୋଇଯାଇଛି। ଗତ ଚବିଶ ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କିଛି ଜାଗାରେ ମଧ୍ୟ ପ୍ରବଳ ବର୍ଷା ହୋଇଛି। ବର୍ତ୍ତମାନ ବର୍ଷା ଜାରି ରହିଛି। ଦକ୍ଷିଣ ଓଡ଼ିଶାର କିଛି ଅଂଶରେ ଆଜି ପ୍ରବେଶ କରିଥିବା ହେତୁ ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ତାମାନେ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରବେଶ କରିଯିବ। ବର୍ତ୍ତମାନ ଯେଉଁ ବର୍ଷା ଓଡ଼ିଶାରେ ହେଉଛି ତାହା ମୌସୁମୀ ବାୟୁ ଜନିତ ବର୍ଷା। ଆଜ୍ ଆମର ଓଡ଼ିଶା ମେ ସାଉଥ ୱେଷ୍ଟ ମନସୁନ୍ ସେଟ୍ ଇନ୍ ହୁଆ ହେ କୁଛ ପୋର୍ସନ୍ ମେ ଏକ୍ସଟ୍ରିମ୍ ସାଉଥ ମେ ମାଲକାନଗିରି ଡିଷ୍ଟ୍ରିକ୍ଟ କା ମୋଷ୍ଟ ଅଫ୍ ଦ ପୋର୍ସନ୍ ଆର୍ କୋରାପୁଟ ଡିଷ୍ଟ୍ରିକ୍ଟ, ଗଜପତି ଡିଷ୍ଟ୍ରିକ୍ଟ କା କୁଛ ପୋର୍ସନ୍ ମେ ମନସୁନ୍ ସେଟ୍ ଇନ୍ ହୁଆ ହେ। ମନସୁନ୍ ଅଭି ହମାରା ଏରିଆ ମେ ଷ୍ଟ୍ରଙ୍ଗ ହେ ତୋ ଅଗଲା ଦୋ ଦିନ କା ଅନ୍ଦର ଏଣ୍ଟାୟର ଓଡ଼ିଶା ମେ ମନସୁନ୍ ଆଡ଼ଭାନ୍ସ ହେବା କା ଚାନ୍ସେସ୍ ହେ। କାଳବୈଶାଖୀ ଓ ମୌସୁମୀ ପ୍ରଭାବରେ କଟକ, ଭୁବନେଶ୍ୱର, ପୁରୀ, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି ସମେତ ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ପ୍ରବଳ ବର୍ଷାରେ ବେହାଲ ହୋଇଛି ରାଜଧାନୀ ଭୁବନେଶ୍ୱର। ତିନି ଘଣ୍ଟା ଧରି ମୂଷଳଧାରାରେ ବର୍ଷିଲା କଳାହାଣ୍ଡିଆ ମେଘ। ରାସ୍ତାରେ ଲହଡ଼ି ମାରିଲା ପାଣି। ଇସ୍କନ, ପୁର୍ଣ୍ଣା, ଭୁବନେଶ୍ୱର ରଥ ରୋଡ ଓ ଲକ୍ଷ୍ମୀସାଗର ସମେତ ବିଭିନ୍ନ ସ୍ଥାନରେ ଉପୁଜିଲା ଜଳବନ୍ଦୀ ସ୍ଥିତି। ଖାସ କରି ଭୁବନେଶ୍ୱର ରଥ ରୋଡରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। ପ୍ରବଳ ବର୍ଷା ଯୋଗୁଁ ଜଳ ନିଷ୍କାସନ ସମସ୍ୟା ମୁଣ୍ଡବିନ୍ଧାର କାରଣ ସାଜିଛି। ବର୍ଷା ପରେ 20 ଦିନର ଅସହ୍ୟ ତାତି ଓ ଗୁଳୁଗୁଳିରୁ ତ୍ରାହି ମିଳିଛି। ପ୍ରବଳ ଗରମ ଭିତରେ ମୌସୁମୀର ଆଗମନ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଆଣିଦେଇଛି। ବହୁତ ଶାନ୍ତି ଲାଗିଲା, ବହୁତ ଖରାପ ହେଉଥିଲା, ଗରମ ଏତେ ହେଉଥିଲା ଯେ ମାନେ ସମ୍ଭାଳି ହେଉନଥିଲା। ବର୍ଷା ଟିକେ ହେଲା, ଟିକେ ବହୁତ ଶାନ୍ତି ଲାଗିଲା, ବହୁତ ଆଶ୍ୱସ୍ତି ଲାଗୁଛି। ଦେଖାଯାଉ କଣ୍ଟିନ୍ୟୁ କରିବା ଦରକାର ବର୍ଷାଟା, କାରଣ ଏଥର ବହୁତ ଲେଟ୍ରେ ବି ଆସିଛି ବର୍ଷା। ବହୁତ ଖୁସି, ବହୁତ ଖୁସି ଆଜ୍ଞା। ଲୋକମାନେ ଟିକେ ଶାନ୍ତିରେ ଆଜି ପୁରା ନିଶ୍ୱାସ ମାରିବେ। ଯେଉଁ ପ୍ରକାର ଲୋକମାନଙ୍କର ଯେଉଁ ଅପେକ୍ଷା ଥିଲା କି ଦୀର୍ଘଦିନ ଧରିକରି ଏ ଖରା ଦାଉରୁ ରକ୍ଷା ପାଇବା ପାଇଁ ଯେଉଁ ବର୍ଷାକୁ ଅପେକ୍ଷା କରିବାର ଥିଲା, ସେର ଆଜି ପରିସମାପ୍ତି ଘଟିଛି। ଆଗାମୀ ଦୁଇ ଦିନ ଭିତରେ ସାରା ଓଡ଼ିଶାକୁ ଛୁଇଁବ ମୌସୁମୀ ବର୍ଷା। ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଥିବାରୁ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ଏଣିକି ବଢ଼ିବ ବର୍ଷାର ପରିମାଣ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରେ ଅଗ୍ରସର ହେଉଥିବା ବେଳେ ଏହା ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ ବୋଲି କହିଛି ପାଣିପାଗ କେନ୍ଦ୍ର। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।